ମୋତେ କହିଲେ ଇଞ୍ଜେକ୍ସନ୍ ସେଇଠି ଦେବେ, ସେଠି ନେଇଯାଆନ୍ତୁ, ଇଞ୍ଜେକ୍ସନ୍ ଦେଇକି ଆଣିବେ। ଦେଲେନି କହିଲେ ସେଇଠି ଅଛି, ଆମ ଏଇଠି ନାହିଁ କହିଲେ। ବ୍ୟକ୍ତି ଜଣକ ଧଇଁ ସଇଁ ହୋଇପଡୁଛନ୍ତି, ସମ୍ପର୍କୀୟ ରୋଗୀଙ୍କୁ ହାତରେ ବୁହାଇ ନେଉଛନ୍ତି ପରୀକ୍ଷା ପାଇଁ। ହେଲେ ଗୋଟିଏ ମଣିଷକୁ ହାତରେ ବୁହାଇ ନେବା କେଡ଼େ କଷ୍ଟ, ଆପଣ ତାଙ୍କ ମୁହଁ ଦେଖି ବୁଝିପାରୁଥିବେ। ଦୃଶ୍ୟ ହେଉଛି କଟକ ବଡ଼ ମେଡିକାଲର, ଯେଉଁଠିକୁ ପ୍ରତିଦିନ ଶହ ଶହ ରୋଗୀ ଆସନ୍ତି। ରାଜ୍ୟର ବଡ଼ ମେଡିକାଲ ଭିତରେ କଟକ ଡାକ୍ତରଖାନାର ନାଁ ରହିଛି। ସରକାର ମଧ୍ୟ ଏଠାକାର ଭିତ୍ତିଭୂମି ବିକାଶ ପାଇଁ କୁଆଡ଼େ ପାଣି ଭଳି ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଆମ କ୍ୟାମେରାରେ କଏଦ ହୋଇଥିବା ଏ ମାତ୍ର ଗୋଟିଏ ଦୃଶ୍ୟ ନୁହେଁ, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ ବ୍ୟକ୍ତି ନିଜ ଛୋଟ ରୋଗିଣା ଝିଅକୁ ହାତରେ ବୋହି ନେଉଛନ୍ତି। ସତେ ଯେମିତି ଏହି ଡାକ୍ତରଖାନାରେ ଷ୍ଟ୍ରେଚର କି ହ୍ୱିଲ୍ ଚେୟାର ନାହିଁ। ସାଧାରଣ ଭିତ୍ତିଭୂମି ନଥାଇ ସରକାର ଗୋଟିଏ ମହତ୍ ସ୍ୱାସ୍ଥ୍ୟ ସେବା କଥା କେମିତି କହୁଛନ୍ତି ତାହା ବୁଝା ପଡ଼ୁନି। ନାଇଁ, ବର୍ତ୍ତମାନ ତ ଏଇ ଇନ୍ସିଡେଣ୍ଟ ମୁଁ ଜାଣିନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ଯେମିତି ଏ ଇନ୍ସିଡେଣ୍ଟ ଫର୍ଦର ରିପିଟ୍ ନ ହୁଏ। ନାଇଁ, ଆମେ ତ କାଜୁଆଲିଟି ଏବଂ ୱାର୍ଡମାନଙ୍କୁ ଆଡିକ୍ୱେଟଲି ଷ୍ଟ୍ରେଚର ଆଉ ହ୍ୱିଲ୍ ଚେୟାର ଏବେ ବି ସପ୍ଲାଏ ହେଇଛି। ତ ଏଇ ଯେଉଁ ଇନ୍ସିଡେଣ୍ଟ ଆପଣ କହୁଛନ୍ତି, ଏଇଟା କ'ଣ ପାଇଁ ହେଲା ଆମେ ଆକୁ ଦେଖିବୁ। ନାଇଁ ଦେଖନ୍ତୁ, ଆମେ ତ ଆଡିକ୍ୱେଟ ନମ୍ବର ଅଫ୍ ଷ୍ଟ୍ରେଚର ଆମେ ଦେଇଛୁ ତାଙ୍କୁ, ହ୍ୱିଲ୍ ଚେୟାର ମଧ୍ୟ ଦେଇଛୁ, ଏବଂ ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ାକ ମଧ୍ୟ ଷ୍ଟ୍ରେଚର ଗାଡ଼ି ସବୁ ଅଛି, ଯେଉଁ ଗୁଡ଼ାକ ସେମାନେ ଗଡ଼େଇ ଗଡ଼େଇ ପେସେଣ୍ଟ ନେବେ, ତାକୁ ମଧ୍ୟ ଆଡିକ୍ୱେଟଲି ଦିଆହେଇଛି। ଆଉ ଆପଣ ଯେଉଁ ଇନ୍ସିଡେଣ୍ଟ ପାଇଁ କହୁଛନ୍ତି, ଆମେ ନିଶ୍ଚିତ ଭାବରେ ଏଇଟାକୁ ସିରିୟସ୍ଲି ନେଇକି ଦେଖିବୁ। ବହୁତ ଜିନିଷ ଆମ ଅଜାଣତରେ ମଧ୍ୟ ହେଉଛି, ତ ଆମେ ବର୍ତ୍ତମାନ ଚେଷ୍ଟା କରିବା ଯାହା ଆପଣ ଆମକୁ ମିଡ଼ିଆ ଆମକୁ କହୁଛନ୍ତି, ଆମେ ତାକୁ ସିରିୟସ୍ଲି ନେଇ ଯଦି ଏ ଜିନିଷ ହେଉଥିବ ଆମେ ତାକୁ ନିଶ୍ଚୟ ଠିକ୍ କରିବା। ଶୁଣିଲେ ତ, କ'ଣ କହିଲେ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ତାଙ୍କ କହିବା କଥା କିଛି ଏମିତି ଘଟୁଛି ଯାହା ପ୍ରଶାସନିକ ଆଢୁଆଳରେ ରହିଯାଉଛି, ମାନେ ସରକାର ସେ ବିଷୟରେ ଅବଗତ ନୁହନ୍ତି। ଦର୍ଶକ ବନ୍ଧୁ, ତାଙ୍କ କଥା ଶୁଣିବା ପରେ ଏ ଭିଡିଓ ଦେଖିବା ଆପଣଙ୍କୁ ନିହାତି ଆବଶ୍ୟକ। ଏ ଦୃଶ୍ୟ ମଧ୍ୟ ଆମ କଟକ ବଡ଼ ଡାକ୍ତରଖାନାର, ଯେଉଁଠି ଷ୍ଟ୍ରେଚରରେ ରୋଗୀ ନୁହେଁ, ରୋଗୀ ସେବା ଜନିତ ସରଞ୍ଜାମ ବୁହା ହେଉଛି। କେତେବେଳେ ଅକ୍ସିଜେନ୍ ସିଲିଣ୍ଡର ତ ଆଉ କେତେବେଳେ ଔଷଧ ସାମଗ୍ରୀ। ଯେଉଁଠି ରୋଗୀଟିଏ ହାତରେ ଅଥବା ସମ୍ପର୍କୀୟଙ୍କ କାଖରେ ବୁହାଯାଉଛି, ସେଠି ଏଭଳି ଦୃଶ୍ୟ ଯେତିକି ଚମକାଇଲା ଭଳି ସେତିକି ହାସ୍ୟାସ୍ପଦ। ଏବେ ମୂଳ ପ୍ରସଙ୍ଗକୁ ଯିବା। ପ୍ରଥମେ ଆମେ ଯେଉଁ ବ୍ୟକ୍ତିଙ୍କୁ ଦେଖାଇଥିଲୁ ସେ ଥିଲେ କଟକ ସଦର ବ୍ରାହ୍ମଣ ଝରିଲୋର ରାମ ସିଂ। ନିଜ ପତ୍ନୀଙ୍କୁ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଦେଖାଇବା ପରେ ପରୀକ୍ଷା ପାଇଁ ନେବାକୁ ପଡ଼ିଲା। ରାମଙ୍କ ସ୍ତ୍ରୀ ଚାଲିବାକୁ ଅକ୍ଷମ ଥିଲେ, ଏଣୁ ସେ ଷ୍ଟ୍ରେଚର କିମ୍ବା ବ୍ୟାଟେରୀ ଗାଡ଼ି ପାଇଁ ନେହୁରା ହେଲେ, ମାତ୍ର କିଛି ଲାଭ ହେଲାନି। ଅଯଥା ଡେରି କରିବା ଅପେକ୍ଷା ସେ ହାତରେ ବୋହି ନେଇଗଲେ। ଏବେ କୁହନ୍ତୁ, ରାମଙ୍କ କଥାକୁ ବିଶ୍ୱାସ କରିବା ନା ପ୍ରଶାସନିକ ବାଇଟକୁ? ଉତ୍ତର ଆପଣଙ୍କ ପାଖରେ। ବ୍ୟୁରୋ ଇନପୁଟ ସହ କଟକର ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।